आज ଯେତେବେଳେ ମୁଁ ଡ୍ୟୁଟିରୁ ଫେରୁଥିଲି ସେତେବେଳେ ଦେଖିଲି କି ଆମ ପାଖ ରାସ୍ତାରେ ଗଳି ପାଖରେ ଗୋଟେ ଗୋଶାଳା ଅଛି। ସେ ଗୋଶାଳାରେ ମନ୍ଦିର ହେଇଛି, ସେଠି ଲକ୍ଷ୍ମୀ ଆଉ ଗଣପତି ରହିଛନ୍ତି। ସେଠି ଆଳତି ହେଉଥିଲା। ଯଦି ଅମାବାସ୍ୟା ସ୍ପେଶାଲ୍ ଆଳତି ହୁଏ। ମହାଆଳତି କରିକି ଦିଅଙ୍କୁ ଦେଖନ୍ତୁ କେତେ ସୁନ୍ଦର ହେଉଛନ୍ତି ଲକ୍ଷ୍ମୀ ଆଉ ଗଣପତି। ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଳତି କରିକି ଆଳତି ନେଇକି ପ୍ରସାଦ ଖାଇକି ଏବେ ମୁଁ ଚାଲିଲି ଟିକେ ଗାଈମାନଙ୍କୁ ଖାଇବାକୁ ଦେବା। चलो दीदी आगे चलो, मैं लेके आ रहा हूँ।